ରାଜ୍ୟରେ ହ୍ରାସ ପାଉଛି ପ୍ରଜନନ ହାର, ତେଣେ ବଢ଼ିବାରେ ଲାଗିଛି ବୟସ୍କଙ୍କ ସଂଖ୍ୟା। ଧାରା ଅପରିବର୍ତ୍ତିତ ରହିଲେ 2036 ବେଳକୁ ପ୍ରତି 6 ଜଣ ଲୋକଙ୍କ ମଧ୍ୟରେ ଆମେ ଜଣେ ବୟସ୍କଙ୍କୁ ଦେଖିବାକୁ ପାଇବା ବୋଲି ଆୟୋଜିତ ଓଡ଼ିଶା ଡେଭଲପମେଣ୍ଟ କନକ୍ଲେଭରେ ମତ ପ୍ରକାଶ ପାଇଛି। ଆଉ 13 ବର୍ଷ ପରେ ଓଡ଼ିଶା ଦେଖିବ ଜନସଂଖ୍ୟାକୁ ନେଇ ବଡ଼ ପରିବର୍ତ୍ତନ। ଜନ୍ମରୁ 14 ବର୍ଷ ବୟସର ଶିଶୁ ଓ କିଶୋରଙ୍କ ସଂଖ୍ୟା କମିଥିବା ବେଳେ ବୟସ୍କଙ୍କ ସଂଖ୍ୟାରେ 17% ବୃଦ୍ଧି ଘଟିଥିବ। ପ୍ରତି 6 ଜଣରେ ଜଣେ ବୟସ୍କଙ୍କୁ ଦେଖିବାକୁ ମିଳିବ। 2015-16 ରାଜ୍ୟର ପ୍ରଜନନ ହାର 2.1 ଥିବା ବେଳେ 2019-21 ବେଳକୁ ଏହା 1.8 ପହଞ୍ଚିଥିଲା। ଆଗକୁ ଏହି ଧାରା ଆହୁରି କମିବ ବୋଲି କହିଛନ୍ତି ଗବେଷକ। 2036 ବେଳକୁ ରାଜ୍ୟର 2 ଜିଲ୍ଲାରେ ପ୍ରଜନନ ହାର 1% ପହଞ୍ଚିବ, ଯାହା ଜାତୀୟ ହାର 2 କମ୍। ବିଶେଷଜ୍ଞମାନଙ୍କ କହିବା କଥା ହେଉଛି 2011 ଆମ ରାଜ୍ୟରେ ଜନ୍ମରୁ 4 ବର୍ଷ ଶିଶୁଙ୍କ ସଂଖ୍ୟା 8.7% ରହିଥିଲା, 2011 ତାହା ହ୍ରାସ ପାଇ 7.6% ପହଞ୍ଚିଥିବା ବେଳେ 2036 ବେଳକୁ ତାହା 6% ପହଞ୍ଚିଥିବ। ऑल इंडिया के तुलना में ओडिशा में डेमोग्राफिक ट्रांजिशन बहुत पहले आ गया था। गोवा के इनफैक्ट केरला के भी थोड़ा पहले ही आ गया था डेमोग्राफिक ट्रांजिशन। इसकी वजह यह है कुछ कुछ जिलों में कोस्टल एरिया में विशेष रूप से ये फर्टिलिटी रेट काफ़ी तेज़ी से कम हुआ और आहिस्ता आहिस्ता ये बाकी जिलों में भी आ रहा है, लेकिन फिर भी हम देखते हैं कि कोस्टल डिस्ट्रिक्ट्स में जो है ये चूँकि फर्टिलिटी रेट बहुत तेज़ी से कम हुआ 20 साल पहले, वहाँ पर एजिंग पॉपुलेशन बढ़ रहा है। एजेड पॉपुलेशन जो है वो नॉर्दर्न एरिया में बालासोर हुआ मलकानगिरी हुआ वहाँ पर उतने तेज़ी से नहीं बढ़ रहा है और साउथ में भी नहीं है। साउथ में जो हंगरी बेल्ट है कालाहांडी है ये है वहाँ पर भी ये बढ़ नहीं रहा है। तो इसका मतलब ये हुआ कि एजिंग पॉपुलेशन की समस्या इस समय सिर्फ कोस्टल एंड जो मोर डेवलप्ड डिस्ट्रिक्ट्स हैं वहाँ पर है। तो ये समस्या सरकार को कुछ सोशल प्रोटेक्शन स्कीम करने पड़ेंगे एजेड लोगों के लिए, स्पेशली एजेड महिलाओं के लिए। तो कुछ निश्चित रूप से कुछ जिलों में शुरू करना पड़ेगा, लेकिन आहिस्ता आहिस्ता हम देखेंगे कि सारे ओडिशा में भी ये ज़रूरत हो जाएगा, क्योंकि 2036 में कम से कम 30-35% घर ऐसे होंगे जहाँ सिर्फ एक ही बच्चा होगा। राज्य में कमी चली किशोरों का संख्या 5-14 वर्षर पिला हार 2011-20.1% ता बेले 2036-7% ह्रास पाई 13 पहुंचिबो। ओडिशार निर्दिष्ट किछि जिल्लारे शिशु ओ किशोरंक संख्या कमिबारे लागिथिबा बेले वयस्कंक संख्या लम्ब ड्या मारिबारे लागिछि। आगोकु एही वर्गरे 17% लोकंक देखिबाकु मिलिबो। 2036 ओडिशार 22 जिल्लारे महिलांक संख्या पुरुषंक टपिजिबो। 2036 युवा वर्गंक संख्या अधिक हेबो। ଶ୍ରମଶକ୍ତି କୁହାଯାଉଥିବା ଯୁବା ବର୍ଗ କୁଶଳୀ କରାଯିବା ସହିତ ବୟସ୍କ ଲୋକଙ୍କୁ କେବଳ ହିତାଧିକାରୀ ନ ଭାବି ସେମାନଙ୍କୁ ଛୋଟ ବଡ଼ କାମରେ ନିୟୋଜନ କରିବା ସହିତ ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ହେଉ ବୋଲି ଏଥିରେ ମତ ପ୍ରକାଶ ପାଇଛି। ଜନସଂଖ୍ୟା ଯେଉଁ ଆକାରରେ ବର୍ତ୍ତମାନ ହ୍ରାସ ପାଉଛି ଏବଂ ଗୋଟେ ଜାତି ଗୋଟେ ରାଜ୍ୟ ଗୋଟେ ଦେଶ ଗୋଟେ ଅଞ୍ଚଳ ପାଇଁ ଜୀବନକାଳ ଭିତରେ ଗୋଟେ ମୌକା ମିଳେ ଯେତେବେଳେ ଜନସଂଖ୍ୟା ଟିକେ କମିଯାଏ, ଏ ମୌକାଟା ଆମକୁ 2036 ମିଳୁଛି। ସେତେବେଳେ ଓଡ଼ିଶାରେ ପୁରୁଷ ମହିଳା ପିଲା ଏବଂ ଆମର ଯେଉଁମାନେ ବୟସ୍କ ବର୍ଗ ଅଛନ୍ତି ତାଙ୍କର ନମ୍ବର କ'ଣ ହେବ ତାକୁ ନେଇକରି ଆମେ ଆମ ରାଜ୍ୟର ପ୍ଲାନିଂଟା କେମିତି କରିବା, ଆମର ଶିକ୍ଷାର ପ୍ଲାନିଂ କେମିତି ହେବ, ଆମ ରାଜ୍ୟର ସ୍ୱାସ୍ଥ୍ୟ ଏବଂ ଆମ ରାଜ୍ୟର ପୋଷଣର ବ୍ୟବସ୍ଥାର ପ୍ଲାନିଂ କ'ଣ କରାଯିବ, ଆମ ରାଜ୍ୟର ବୟସ୍କ ଲୋକଙ୍କ ପାଇଁ ତାଙ୍କ ପାଇଁ କ'ଣ ଯୋଜନା ହେବା ଦରକାର ଏବଂ ତାଙ୍କୁ କାମରେ ଲଗେଇବା ଭଳିଆ କ'ଣ ପ୍ରୋଗ୍ରାମ ହବା ଦରକାର ୟାକୁ ନେଇକରି ଚର୍ଚ୍ଚା। କେବଳ ସଂଖ୍ୟା ନୁହେଁ, ରାଜ୍ୟ ପାଇଁ ଆବଶ୍ୟକ ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ଯୁବକଙ୍କ ଦକ୍ଷତା ଓ କର୍ମ ନିୟୋଜନ ଆବଶ୍ୟକ, ଜରା ନିବାସ ସାଙ୍ଗକୁ ପ୍ରବାସୀ ଶ୍ରମିକଙ୍କୁ କୁଶଳୀ ଶ୍ରମିକରେ ପରିବର୍ତ୍ତନ ଓ କୃଷି ଶିଳ୍ପ ସାଙ୍ଗକୁ ଉଦ୍ୟୋଗୀଙ୍କ ସଂଖ୍ୟା ବୃଦ୍ଧି ପରିବର୍ତ୍ତନଶୀଳ ଜନସଂଖ୍ୟା ପରିପ୍ରେକ୍ଷୀରେ ଜରୁରୀ। ଭୁବନେଶ୍ୱରରୁ ଦିଲୀପ ସୁବୁଦ୍ଧିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।